ଆଜିର ନିଷ୍ପତ୍ତି କ୍ରମେ ଆମେ ନିଷ୍ପତ୍ତି ନେଇଛୁ କି ରଥଯାତ୍ରା ସାମ୍ନାରେ ଅଛି, ସ୍ନାନ ଯାତ୍ରା ଅଛି ପ୍ରଥମେ, ତାପରେ ରଥଯାତ୍ରା ଅଛି ଯାହାକି 12 ତାରିଖରୁ ଆରମ୍ଭ ହେଇ 23 ଜୁଲାଇ ପର୍ଯ୍ୟନ୍ତ ଆମର ନୀଳାଦ୍ରି ବିଜୟ ହେବ। ତାକୁ ଆଖି ରଖିକରି ଆମର ସବୁରୁ ଇମ୍ପୋର୍ଟାଣ୍ଟ ଏହି ସମୟରେ ଲକ୍ଷ୍ୟ ଅଛି ରଥଯାତ୍ରାକୁ ଭଲ ଭାବରେ ସୁରକ୍ଷିତ ଭାବରେ, ଯାହା ଓଡ଼ିଶା ସରକାରଙ୍କର ବି ଗୋଟେ ନିୟମାବଳୀ ଆସିସାରିଛି, ସେ ନିୟମାବଳୀ ହିସାବରେ ଆମେ କେମିତି ରଥଯାତ୍ରାକୁ ପାଳନ କରିବା। ସମସ୍ତଙ୍କର ମତାମତ ହେଲା କି ସେ ପାଇଁ ଆମେ ଏହି ସମୟରେ ମନ୍ଦିରକୁ 25 ଜୁଲାଇ ପର୍ଯ୍ୟନ୍ତ ଆମେ ଏବେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। 23 ତାରିଖକୁ ନୀଳାଦ୍ରି ବିଜୟ ହେବ, 23 ପରେ 2 ଦିନ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ସେହି ଭିତରେ ଯଦି କିଛି ଆମର ଭଲ ଯଦି ଦ୍ୱିତୀୟ ଲଢ଼େଇ ଚାଲିଛି, ତା'ର କମିଯାଉଛି ଆର ସଂକ୍ରମଣଟା କମିବା ଆରମ୍ଭ ହୋଇଗଲା, ଆମେ 24-25 ତାରିଖ ଭିତରେ ବସିକି ନିଷ୍ପତ୍ତି ନେଇକରି ତାପରେ ଆରମ୍ଭ ଦର୍ଶନ ଆରମ୍ଭ କରିବା ବ୍ୟବସ୍ଥା କରିବୁ। ସେହି ନିଷ୍ପତ୍ତି ହିସାବରେ ଆମେ ଆଗକୁ ଯିବୁ। ସେଇଟା ଯେତେ ଆମର ନୀତିକାନ୍ତି ଅଛି ତା'ର ନୀତି ନିର୍ଘଣ୍ଟ ପ୍ରାୟ ତିଆରି ହୋଇସାରିଛି। ଆମ ବହୁତ ଶୀଘ୍ର 2-3 ଦିନ ଭିତରେ ଛତିଶ ନିଯୋଗର ମିଟିଂ ବି ଏ ଉପରେ ବସିବୁ। ଛତିଶ ନିଯୋଗ ମିଟିଂରେ ନୀତି ନିର୍ଘଣ୍ଟର ସମସ୍ତଙ୍କର ମତାମତ ନେଲା ପରେ ତା'ର ଆମେ ଆପ୍ରୁଭ୍ କହିବ, ପାଳନ ହେବ। ଆମର ଆଶା ଅଛି କି କୋଭିଡ଼ କଟକଣା ଯାହା ରହିଛି ସେହି ଭିତରେ ହିଁ ଆମେ ସମସ୍ତେ ଯେମିତି ଗତ ବର୍ଷ କରିଥିଲେ ସେହି ହିସାବରେ କରିବା। ହଁ, ରଥଯାତ୍ରାରେ ପ୍ରଥମ ଥରେ ଗତ ବର୍ଷ ଆମର ପ୍ରଥମ କରି ଏମିତି ଭକ୍ତଶୂନ୍ୟ ରଥଯାତ୍ରା ହୋଇଥିଲା, ଯେଉଁଠିକି ବହୁତ ଖରା ଥିଲା। ସେହି ହିସାବରେ ଆଜି ଡିସ୍କସନ୍ ବି କିଛି କିଛି ପ୍ରିଲିମିନରୀ ହୋଇଯାଇଛି। ତା ପାଇଁ ଯାହା ଯାହା ବ୍ୟବସ୍ଥା କରିବାକୁ ପଡ଼ିବ, ସେଇଟା ପାଣି ପକାଇବା ପାଇଁ ବ୍ୟବସ୍ଥା ହେଉ କି କିଛି ବସିବା ପାଇଁ ବ୍ୟବସ୍ଥା ହେଉ, ସେ ସବୁ ବ୍ୟବସ୍ଥା ପାଇଁ ଆଜି ବି ଡିସ୍କସନ୍ ହୋଇଛି। ଆମେ ଥରେ ଗୋଟେ ଗୋଟେ କରିକି ସବୁ ବିଭାଗ ସାଙ୍ଗେ କଥାବାର୍ତ୍ତା ହୋଇକି ଏଇଟାକୁ ନିଷ୍ପତ୍ତି କରିବୁ।